2025 ମସିହାରେ ଯେଉଁ ଭାଇ ଭଉଣୀମାନେ ପଲିଟିକାଲ ସାଇନ୍ସ ଅପ୍ସନାଲ ରଖି ପରୀକ୍ଷା ଦେବା ପାଇଁ ଚିନ୍ତନ କରୁଛନ୍ତି ସେମାନଙ୍କ ପାଇଁ ପ୍ରଶ୍ନ ଢାଞ୍ଚା କିପରି ରହିଛି ତାହାର ଏକ ପ୍ରାକ୍ଟିକାଲ ଡିଜାଇନ୍ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଆପଣ ପ୍ରଶ୍ନଗୁଡ଼ିକୁ ନିଜ ଖାତାରେ ଟିପି ନିଅନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଅନୁସନ୍ଧାନ କରିବେ ପ୍ରତ୍ୟେକ ପ୍ରଶ୍ନଟି କେଉଁ ୟୁନିଟ୍ ଏବଂ କେଉଁ ପାଠରୁ ତିଆରି ହୋଇଛି। ଏହାପରେ ଆପଣଙ୍କର ପାଠ ପଢ଼ିବାର ପ୍ରକ୍ରିୟା ସହଜ ହୋଇଯିବ। କେତୋଟି MCQ ଆସୁଛି ନିଜ ଖାତାରେ ପ୍ରଥମେ ଲେଖିଦିଅନ୍ତୁ। ତାପରେ ଆପଣ ଅନୁସନ୍ଧାନ କରନ୍ତୁ କେଉଁ ୟୁନିଟ୍ରୁ କେତୋଟି ପ୍ରଶ୍ନ କିପରି ଭାବରେ ଆସୁଛି ତାହାକୁ ଆପଣ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ବର୍ତ୍ତମାନ ବି ସେକ୍ସନରେ କେତୋଟି ପ୍ରଶ୍ନ ଆସୁଛି, କେତୋଟି ଉତ୍ତର ଦେବାକୁ ପଡ଼ିବ, କେତୋଟି ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ, ସବୁ ୟୁନିଟ୍ ଆପଣଙ୍କୁ କଭର ନକଲେ ମଧ୍ୟ ନମ୍ବର ଆପଣଙ୍କର କମିବାର ସୁଯୋଗ ରହିଛି କି, ସମସ୍ତ ୟୁନିଟ୍ କଭର କଲେ ହିଁ ଆପଣ 14 ମାର୍କ ଆଣିବେ ସେପରି କ'ଣ ସୂଚନା ଅଛି କି, ଏପରି ଅନେକ ପ୍ରଶ୍ନକୁ ନେଇ ଆପଣ ଆଗକୁ ବଢ଼ିବା ଉଚିତ। ଖ ସେକ୍ସନରେ ଆମେ ଆପଣଙ୍କୁ ଏକ ଷ୍ଟ୍ରାଟେଜି ବିଷୟରେ କହୁଛୁ ଯେ ବାସ୍ତବିକ ଆପଣ ଖ ସେକ୍ସନରେ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି ସେଥିରୁ ଆପଣଙ୍କୁ ମାତ୍ର 7ଟି ଉତ୍ତର ଦେବାକୁ ପଡ଼ିବ। ଅର୍ଥାତ୍ ଅଧିକ ପ୍ରଶ୍ନ ଆପଣମାନଙ୍କ ପାଖରେ ରହିଛି, ତାହେଲେ ଆପଣ କାହିଁକି ସମସ୍ତ ୟୁନିଟ୍ ପାଠ ପଢ଼ିବେ ପରୀକ୍ଷାରେ ଅଧିକ ନମ୍ବର ଆଣିବା ପାଇଁ? ପାଠ ଏଇଥିପାଇଁ ପଢ଼ିବେ ଅଧିକ ଜ୍ଞାନ ଆହରଣ କରିବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଜ୍ଞାନ ଆହରଣ ଅପେକ୍ଷା ଅଧିକ ନମ୍ବରକୁ ସମସ୍ତେ ପ୍ରଶଂସା କରିବା ଆରମ୍ଭ କଲେଣି, ସେଥିପାଇଁ ଅଧିକ ନମ୍ବର ଆଣିବା ପାଇଁ ସମସ୍ତ ପାଠ ପଢ଼ିବା ଅନାବଶ୍ୟକ ବୋଲି ଅଧିକ ଛାତ୍ରଛାତ୍ରୀ ଭାବୁଛନ୍ତି। ଏହା ବି ଅନେକ କ୍ଷେତ୍ରରେ ଲାଭ ମିଳେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେହି ଆଧାରରେ ଏ ପ୍ରକାର ମାନସିକତା ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ବିଭିନ୍ନ ଅନ୍ତରାୟ ସୃଷ୍ଟି କରୁଛି। ତେଣୁ କିଏ କିପରି ଭାବରେ ପାଠ ପଢ଼ିବ ତାହା ଜାଣିବା ବୁଝିବା ମୁସ୍କିଲ, କିନ୍ତୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଏହା ନିବେଦନ କରୁଛୁ ଯେ ନମ୍ବର ଆଣିବା ପାଇଁ ଗୋଟିଏ ପ୍ରକାର ପାଠ ପଢ଼ାଯିବ ଏବଂ ଜ୍ଞାନ ଆହରଣ କରିବା ପାଇଁ ଭିନ୍ନ ପ୍ରକାର ପାଠ ପଢ଼ାଯିବ। ଯେହେତୁ ପରୀକ୍ଷାର୍ଥୀ ସର୍ବଦା ନମ୍ବର ଉପରେ ଗୁରୁତ୍ୱ ଦେଇଥାଏ, ତେଣୁ ସମସ୍ତ ୟୁନିଟ୍କୁ ନ ପଢ଼ିଲେ ମଧ୍ୟ ଆପଣ ପୁରା ନମ୍ବର ଆଣିପାରିବେ। ଏହା ହେଉଛି ଆଜିର ଷ୍ଟ୍ରାଟେଜି। ଏହାପରେ ଆମେ ଦେଖିବା ବର୍ତ୍ତମାନ ଗ ବିଭାଗ। ଗ ବିଭାଗରେ ମଧ୍ୟ କ'ଣ ରହିଛି, 60ରୁ 80 ଶବ୍ଦ ଭିତରେ ଉତ୍ତର 7ଟି ଦେବେ, ଅଧିକା ପ୍ରଶ୍ନ ରହିଛି 3×7 21 ମାର୍କ ରହିଛି, କେତୋଟି ପ୍ରଶ୍ନ ଅଛି ଆପଣ କାଉଣ୍ଟ କରିବେ। ଅର୍ଥାତ୍ ଏହି ଦିଗ ମଧ୍ୟ ବା ଗ ବିଭାଗ ମଧ୍ୟ ଆପଣଙ୍କୁ ଅନେକ ସୁଯୋଗ ତିଆରି କରୁଛି। ସମସ୍ତ ୟୁନିଟ୍ ପାଠ ପଢ଼ିବା ଦରକାର ନାହିଁ, ପୁରାଣ ନମ୍ବର ଆଣିବାରେ ସଫଳ ହୋଇପାରିବେ। ଏ ହେଉଛି ଷ୍ଟ୍ରାଟେଜି। ଘ ବିଭାଗକୁ ଯିବା, 300ରୁ 350 ଶବ୍ଦ ଭିତରେ ଉତ୍ତର, ପ୍ରଶ୍ନ ଆସିବ 6ଟି, ଉତ୍ତର ଦେବେ 3ଟି, 50%। ଅର୍ଥାତ୍ ଏଥିରେ ମଧ୍ୟ ସମସ୍ତ ୟୁନିଟ୍ ପାଠ ପଢ଼ିବା ଆବଶ୍ୟକ ନାହିଁ। ତେଣୁ ଆମେ ଯଦି ଆଲୋଚନା କରିବା ବାସ୍ତବିକ ପଲିଟିକାଲ ସାଇନ୍ସରେ କିପରି ଭାବରେ ପୁରା ନମ୍ବର ଆଣିପାରିବା, ଏହା ପୂର୍ବରୁ ଆପଣ ଆମ ତରଫରୁ ଦିଆଯାଇଥିବା ଅନେକ ଷ୍ଟ୍ରାଟେଜି ବିଷୟରେ ମଧ୍ୟ ଆପଣମାନେ ଦେଖିପାରିବେ, ଜାଣିପାରିବେ, ଅନୁଭବ କରିପାରିବେ। ତେଣୁ ଆଜିର ଏହି ଭିଡ଼ିଓ ଉଦ୍ଦେଶ୍ୟ ଥିଲା ଯେ ଏକ୍ଜାମ୍ରେ କିପରି ଭାବରେ ପ୍ରଶ୍ନ ତିଆରି ହେବ, କେତୋଟି ପ୍ରଶ୍ନ ଆସିବ, କିପରି ଲେଖାଯିବ, କେତେ ଶବ୍ଦ ଲେଖାଯିବ, ଆଉ କେଉଁ ପାଠରୁ ତିଆରି ହୋଇଛି, MCQରେ ପୁରା ନମ୍ବର କିପରି ପାଇବା, ସବୁ ୟୁନିଟ୍ ପଢ଼ିବା ଦରକାର କି ନାହିଁ, ଏସବୁ ବିଭିନ୍ନ ଦିଗକୁ ନେଇ ଆମେ ଆଜି ଆପଣମାନଙ୍କ ପାଖରେ ସଂକ୍ଷେପରେ ଆଲୋଚନା କରିଛୁ। ଏହାପରେ ଆପଣ ଦେଖିପାରିବେ ହିଷ୍ଟ୍ରି ସବଜେକ୍ଟର ଲର୍ଣ୍ଣିଂ ଆଣ୍ଡ ୱିନିଂ ଷ୍ଟ୍ରାଟେଜି ବିଷୟରେ। ତେଣୁ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ନିବେଦନ।